ଗୋସ୍ୱାମୀ ତୁଳସୀଦାସ କହିଲେ, ଭରତ ତେଜିଲେ ମାତା, ପ୍ରହ୍ଲାଦ ତେଜିଲେ ପିତା, ବିଭୀଷଣ ତେଜେ ଭ୍ରାତା, ନ ଜାଣିଛି କିଏରେ। କାନ୍ତ ତେଜେ ବ୍ରଜବାଳୀ, ଗୁରୁ ତେଜି ଦେଲେ ବଳି, ଜଗତେ ବିଦିତ ଏହା ନ ଜାଣିଛି କିଏରେ। ଶ୍ରୀରାମ ବୈଦେହୀ ଯାର, ପ୍ରାଣପ୍ରିୟ ନୁହେଁରେ। ଭଗବାନଙ୍କ ପାଇଁ ବା ଭଗବାନଙ୍କ ଭକ୍ତି କରିବାରେ ଯେଉଁମାନେ ସାହାଯ୍ୟ କରୁନାହାନ୍ତି, ବାଧା ସୃଷ୍ଟି କରୁଛନ୍ତି, ବା ଯାହାଙ୍କର ଭଗବାନ ପ୍ରାଣପ୍ରିୟ ନୁହନ୍ତି, ସେ ଯିଏ ବି ହେଇଥାନ୍ତୁ ତାଙ୍କୁ ତ୍ୟାଗ କରିଦେଲେ କିଛି ଅପରାଧ ନାହିଁ ବୋଲି ତୁଳସୀଦାସ କହୁଛନ୍ତି। ତାର ଉଦାହରଣ ଦେଇ ସେ କହୁଛନ୍ତି, ଭରତ ତେଜିଲେ ମାତା। ଭରତ ଭଗବାନଙ୍କ ପାଇଁ ତାଙ୍କ ମାଆଙ୍କୁ ତ୍ୟାଗ କରିଦେଲେ। ପ୍ରହ୍ଲାଦ ତାଙ୍କ ବାପାଙ୍କୁ ତ୍ୟାଗ କରିଦେଲେ ଭଗବାନଙ୍କ ପାଇଁ। ବିଭୀଷଣ ତ୍ୟାଗ କରିଦେଲେ ତାଙ୍କ ଭାଇକି ସେଇ ଭଗବାନଙ୍କ ପାଇଁ। ଆଉ ଗୋପୀମାନେ ତାଙ୍କ ସ୍ୱାମୀକି ତ୍ୟାଗ କରିଦେଲେ ଭଗବାନଙ୍କ ପାଇଁ। ଶେଷରେ ଗୁରୁକୁ ବି ତ୍ୟାଗ କରିଦେଲେ ବଳି, ସେଇ ଭଗବାନଙ୍କ ପାଇଁ। ଭଗବାନଙ୍କ ପାଇଁ ସଂସାରରେ ଯାହାକୁ ବି ତ୍ୟାଗ କରିଦେଲେ କିଛି ଅପରାଧ ହବ ନାହିଁ ବୋଲି ଆମର ଶାସ୍ତ୍ରରେ କୁହାଗଲା।